ଏମାନଙ୍କୁ ତୁମେ ଭଗବାନ ଅବତାର ବୋଲି ବିଶ୍ୱାସ କର ତ? ସବୁବେଳେ ମୁଁ ଭଗବାନ ବୋଲି ସେମାନଙ୍କୁ ମୁଁ ବିଶ୍ୱାସ କରିଦେବୁ। ଦେଖିବେ ଦିନେ ଏଇ ଶିଶୁ କନ୍ୟା ପାଇଁ ଆପଣଙ୍କ ପାତାଳପୁରକୁ କୃଷ୍ଣ ବଳରାମ ଓହ୍ଲେଇ ଆସିବେ। ଆପଣ ଏଇ ଶିଶୁ କନ୍ୟା ପାଇଁ ତ୍ରୈଲୀଳାର ସମାବେଶ ଦେଖିବାକୁ ପାଇବେ। ପାତାଳ ସମ୍ରାଟ ଭାଗ୍ୟର ସତ୍ୟ ଆସିବ। ସତ୍ୟ ସତ୍ୟ ତ୍ରିବାର ସତ୍ୟ। ମୋ କଥା ମାନି ଏ ଶିଶୁ କନ୍ୟାକୁ ଲାଳନ ପାଳନ କରି ପିତୃତଲ ବାତ୍ସଲ୍ୟ ମମତା ଦେଇ ରଖନ୍ତୁ ଦୈତ୍ୟରାଜ। ଆପଣଙ୍କର ଏ ପାତାଳ ସମ୍ରାଟର ଶିରଧାରୀ ମୋ ଲାଳନ ପାଳନ କରି ମୋ ପାତାଳପୁରରେ ମୁଁ ନିଶ୍ଚୟ ଦେବର୍ଷି ଯିବା ସମୟରେ ଏ ପାତାଳ ସମ୍ରାଟର ପ୍ରଣାମ ଜଣାନ୍ତୁ। ସ୍ୱସ୍ତି ସ୍ୱସ୍ତି ସ୍ୱସ୍ତି। ଆପଣଙ୍କର ବାକ୍ୟ ପାଳନ କରି ଏ ପାତାଳ ସମ୍ରାଟ ଠାରୁ ଉଠିଯାଉ। ଆଉ ସେଇଥିର ବଚନ ଯଦି କୌଣସି ଦିନ ପାତାଳପୁରରେ ଅନ୍ୟଥା ହୁଏ ତାହେଲେ ମୋ ଠାରୁ ଭୟଙ୍କର ସ୍ୱର୍ଗ